नमस्कार मु गौतम आपनको स्वागत करूछि मो यूट्यूब चैनल रे वीडियो टिको स्टार्ट करबा पूर्वरु आपनको विशेष अनुरोध दया करि वीडियो टिको शेष जाय देखंतु जहा द्वारा मु केउथुवा सबु कथार वैल्यू आपन माने भलो से बुझी पारिबे वीडियो टि हुए तो अधिक समय होइ पारे किंतु आपनको कथा दउछि मु जहा जहा कथा कहिबि ताको फॉलो करले ଆପଣ ନିହାତି ଆପଣ ଲାଇଫ୍ରେ କିଛି ଚେଞ୍ଜ ଦେଖିପାରିବେ ତ ଆପଣ ଆଜି ତ ଥମ୍ବନେଲ୍ ପଢ଼ି ସାରିଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛି ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ କଥାଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ ଆପଣ ମ୍ୟାକ୍ସିମମ୍ ଟାଇମ୍ରେ ନୋଟିସ୍ କରିଥିବେ ଯାହା ବି କରିବାକୁ ଯାଆନ୍ତୁ କିମ୍ବା ଯେକୌଣସି ସ୍ଥାନରେ ଥାଆନ୍ତୁ ଆପଣ ସବୁବେଳେ ଭାବୁଥିବେ ମୁଁ ହୁଏତ ସେଇ ଜିନିଷଟା ହେଇଥିଲେ ସେଲିବ୍ରିଟିମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଉଛୁ ଉଦାହରଣ ଦେଇକି ଆପଣ ବୁଝାଉଛି ଯେ ଆପଣ ଭାବନ୍ତୁ ସେଲିବ୍ରିଟି ଏଇ ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ହିରୋ କି ହିରୋଇନ୍ ମାନେ ଦେଖନ୍ତୁ ତାଙ୍କର କେତେ ସୁନ୍ଦର ମାନେ ହେୟାର୍ କଟିଂ କେତେ ସୁନ୍ଦର ବଡ଼ି ବିଲ୍ଡିଂ ସବୁଠୁ ମାନେ ହାଇ କ୍ୱାଲିଟି ତ ତାଙ୍କୁ ଦେଖି ଆମେ କ'ଣ ଗିଲ୍ଟି ଫିଲ୍ କରୁଛନ୍ତି ଯେ ଆମେ ସେମିତି ହେଇଥିଲା ଆମର ଫାର୍ ବେଟର୍ ହୋଇଥାନ୍ତା କି ଆମେ ବହୁତ ଭଲ ହୋଇଥାନ୍ତା ତାଙ୍କଠୁ ବହୁତ ଅଧିକା ଖୁସିରେ ବି ପାରିଥାନ୍ତି ଏମିତି ଥଟା ମୁଣ୍ଡକୁ ଆସେ ଓକେ କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ତମେ କ'ଣ ଭଗବାନ ତମେ ସ୍ପେଶାଲ ତୁମକୁ ଜନ୍ମ ଦେଇଛନ୍ତି ପୃଥିବୀରେ ତୁମ ଭଳି ଦୁନିଆର କାହାକୁ ଜନ୍ମ ନାହାନ୍ତି ତୁମ ନିଜ ଫିଙ୍ଗର ପ୍ରିଣ୍ଟ ମାନେ ଯାହାକୁ ଆପଣ ଜାଣିଥିବେ ଯେଉଁ ହାତ ଟିପ ସେଇଟା ଦେଖନ୍ତୁ ଦୁନିଆର କାହାର ବି ତୁମ ଭଳିଆ ନାହିଁ ତୁମ ଆଖି ରେଟିନା ରେଟିନା ମାନେ ଯାହାକୁ କହୁଛେ ଆମ ଆଖି ପିତଳା ତାକୁ କାହିଁକି ଦେଖିବେ ଆପଣ ବହୁତ ଜାଗାରେ ଆପଣ କୌଣସି ଡକ୍ୟୁମେଣ୍ଟ ଭେରିଫିକେସନ୍ ମିଳେ ସେଇଟା ନିଆଯାଏ କାରଣ ଯେ ସେଇଟା ନେଲେ ଆପଣଙ୍କୁ ଆପଣ ସ୍ପେଶାଲ ବି ଜଣାପଡ଼ିବ ପୃଥିବୀରେ କେବଳ ଆପଣ ହିଁ ସ୍ପେଶାଲ ଓକେ ତ କେବେ କାହା ସହିତ ତୁଳନା କରୁନାହିଁ ସମସ୍ତେ ନିଜ ନିଜ ଫିଲ୍ଡରେ ମହାନ ଫର୍ ଉଦାହରଣ ଦେଉଛି ଆପଣଙ୍କୁ ଆହୁରି ଉଦାହରଣ ଦେଇକି ଆପଣ ବୁଝାଉଛି ଦେଖନ୍ତୁ ସୂର୍ଯ୍ୟ ଆଉ ଜହ୍ନ ସୂର୍ଯ୍ୟ କ'ଣ କରେ ତା'ର ଦିନସାରା ପୁରା ମାନେ ଚମକେଇ ପୁରା ଜଳିବ ପୁରା ଦିନସାରା ଆପଣ ଆମକୁ କ'ଣ ଦେଉଛି ସୂର୍ଯ୍ୟକିରଣ ଦେଇକି ଆମକୁ ବହୁତ ହେଲ୍ପ କରୁଛି ଆମକୁ ଆଗକୁ ବଢ଼ିବା ପାଇଁ ସେମିତି କ'ଣ ହେଉଛି ରାତିରେ ଜହ୍ନ ଜହ୍ନ କ'ଣ ସିଏ ତା କ୍ୟାପାସିଟି ଅନୁଯାଏ ଆମ ସିଏ ବହୁତ ବ୍ରାଇଟ୍ ଉଜ୍ଜଳ କରିକି ଆମକୁ ବହୁତ ଖୁସି କରାଉଛି ତ ମ୍ୟାକ୍ସିମମ୍ ମୂର୍ଖ ଲୋକମାନେ ଯେଉଁମାନେ ମୂର୍ଖ ମୁଁ ତ କହିବିନି ଅଜ୍ଞାନୀ ଲୋକ ସେମାନେ ସେ ଏଇ ଦୁଇ ଜଣଙ୍କୁ ମଧ୍ୟ କମ୍ପେୟାର କରନ୍ତି ଯେ ସୂର୍ଯ୍ୟ ହୋଇପାରିବ ନା ଜହ୍ନ ହୋଇପାରିବ ଆରେ ଭାଇ ଶୁଣ ସୂର୍ଯ୍ୟ ତାଙ୍କ ଜାଗାରେ ମହାନ ଜହ୍ନ ଜହ୍ନ ଜାଗାରେ ମହାନ ଯିଏ ଯେଉଁ ସିଚୁଏସନ୍ ଅଛି ସିଏ ନିଜ ସ୍ତରରେ ମହାନ ଆହୁରି କହୁଛି ଦେଖନ୍ତୁ ମୋତେ ଯାହା ଭଗବାନ ଦେଇଛନ୍ତି ଦେହଟୁ ଦେଇଛନ୍ତି ମନ ଦେଇଛନ୍ତି ହ୍ୱାଟ୍ ଏଭର୍ ମୁଁ କେମିତି ଆଗକୁ ବଢ଼ିବି ଦାଟ୍ସ ଏଇଟା ଥର ଚିନ୍ତା ଥାଏ ମୁଁ କେମିତି ଆଗକୁ ବଢ଼ିବି ନା କି କମ୍ପେୟାର କରିମି ଯେ ଇଏ ଏଇଆ ହେଇଥିଲେ ଭଲ ହେଇଥାନ୍ତା ସେଇଆ ହେଇଥିଲେ ଭଲ ହେଇଥାନ୍ତା ନିଜକୁ ପ୍ରଥମେ ଦେଖ ନିଜକୁ କେମିତି ଆଗକୁ ବଢ଼ିବ ଦେଖ କିଏ କ'ଣ କଲା କିଛି ମତଲବ ନାହିଁ ଆଉ ଏଇ କଥା ନୋଟିସ୍ କରିଥିବି ଆପଣ କୌଣସି ଇଚ୍ଛା ନଥିବ ଚୁପ୍କିନା ଥିବେ ଛୋଟବେଳେ କଥା ମନେ ପକାନ୍ତୁ କାହା ସହିତ କମ୍ପେୟାର ଥିବନି ବହୁତ ଖୁସିର ନିଜ ସହିତ ମତଲବ ଖେଳ ବୁଲ କଲ ଯାହା ଟଙ୍କାଟା ଦୁଇ ଟଙ୍କା ମିଳିଲେ ଖୁସି କିନ୍ତୁ ଆପଣ ଯେବେ ଯେତେ ତୁମ ବୟସ ଅଧିକା ହେଇଯାଉଛି ଆପଣ କ'ଣ କରୁଛନ୍ତି ସେଇ ଭୁଲଟା ଯେ ନିଜକୁ ଅନ୍ୟ ସହିତ କମ୍ପେୟାର କରୁଛନ୍ତି ସିଏ ଅଧିକା ଭଲ ପାଠ ପଢ଼ିଲା ସିଏ ଅଧିକା ତାଙ୍କ ଟଙ୍କା ଅଧିକା ଘର ବାଡ଼ି ଅଛି ତ ଆପଣ ସେଇ ଚିନ୍ତାର ଆପଣ ନିଜ ପାଖରେ ଯେଉଁ ଭାଲ୍ୟୁ ଜିନିଷ ଅଛି ତାକୁ ମଧ୍ୟ ଭୁଲି ଯାଉଛନ୍ତି ଏବଂ ଯେଉଁମାନେ ଯେଉଁଟା ନାହିଁ ତାକୁ ଆକ୍ସେପ୍ଟ କରିକି ଯେ ମୋର ଏଇଟା ହେଇଥିଲେ ଭଲ ହେଇଥାନ୍ତା ନିଜର ଲସ୍ କରୁଛନ୍ତି ତ ସେଇଟା ଭୁଲି ଯାଆନ୍ତି ନିଜ ସହିତ କ'ଣ ଅଛି ନିଜକୁ କେମିତି ମୋର ଟଙ୍କାଟା ଅଛି ମୁଁ କେମିତି ତାକୁ ଦୁଇ ଟଙ୍କା କରିବି ମୁଁ କେମିତି ଆଗକୁ ବଢ଼ିବି ମୁଁ ଖୁସି ରହିବି ଆଉ ଯେବେ ଆପଣ ଅନ୍ୟମାନେ କମ୍ପେୟାର କରିବେ ମୁଁ କଥା ଦେଉଛି ଆପଣ ସେବେ ଦୁଃଖ ପାଏ ତା ମାନେ ମୁଁ କହୁଛି କମ୍ପେୟାର କରିବା ତା ନିର୍ଦ୍ଦିଷ୍ଟ ଜାଗା ବି ଅଛି ଉଦାହରଣ ପୁଣି ଉଦାହରଣ ଆପଣ ଦେଉଛି ଧରାଯାଉ ଗୋଟେ ଷ୍ଟୁଡ଼େଣ୍ଟ ଅଛି ଏ ଆଉ ଷ୍ଟୁଡ଼େଣ୍ଟ ଅଛି ବି ଏଇ ଜାଗାରେ ନିହାତି ଦରକାର ଯେ କମ୍ପେୟାର କରିବା କାହିଁକିନା ଧରାଯାଉ ପରୀକ୍ଷାରେ ଟୋଟାଲ ମାର୍କ 600ରୁ 300 ଧରାଯାଉ ଆମର ପାସ୍ ମାର୍କ ଓକେ ପାସ୍ ମାର୍କରୁ ଧର ଏ ଛୁଆ ରଖିଲା 280 ତ ବି ଛୁଆ ଯଦି ସେଇ ଜାଗାରେ ଯଦି ତାକୁ କମ୍ପେୟାର ନକରି ଆଗକୁ ନ ପଡ଼ିଲା ତ ନିହାତି ଓଭିୟସ୍ ଫେଲ୍ ହେବ ତ ସେଇ ଜାଗାରେ ନିହାତି ଦେଖିବା ଦରକାର ସିଏ ଏତିକି ମାର୍କ ରଖିଛି ମୁଁ ରଖିନି କେମିତି ଆଗକୁ ବଢ଼ିବି ଏଇ ନିର୍ଦ୍ଦିଷ୍ଟ ଜାଗାରେ ସେ କମ୍ପେୟାର କରିବା ଦରକାର ଆଉ ପରୀକ୍ଷା କଥା ଅଲଗା ନିଜ ଲାଇଫ୍ କଥା ଅଲଗା ନିଜ ଲାଇଫ୍କୁ ଆଗକୁ ବଢ଼ୁଥିଲେ ନିଜକୁ ବଢ଼ା କେବେ ବି କାହା ସହିତ କମ୍ପେୟାର କରେନି କେବେ କାହା ସହିତ ଈର୍ଷା ଦରକାର ନାହିଁ ଯେବେ କରିବା ଭାଇମାନେ ମୁଁ ନିଜ ଏକ୍ସପିରିଏନ୍ସ ଦେଉଛି ଆପଣ ଦୁଃଖ ପାଇବେ ବାସ୍ ନିଜ କେମିତି ବାଟ କରି ନିଜ କେଉଁ ସୁରୁଖୁରୁ ଦେଇକି ଯିବ ସେଇ କଥା ହେବ ଆପଣ ବହୁତ ଆଗକୁ ଯିବେ ଓକେ ଆହୁରି ଆଡଲ୍ଟମାନେ ବୟସ୍କ ଲୋକ ହେଉ କିମ୍ବା 18-20 ବର୍ଷ କି 18-30 ବର୍ଷ ବୟସ୍କ ଲୋକ ହୁଅନ୍ତୁ ସେମାନେ ଏଇ ଭୁଲଟା କରନ୍ତି ସବୁବେଳେ ସମୟ ଅନ୍ୟମାନଙ୍କ ସହିତ କମ୍ପେୟାର
ତୁମେ ଯାହା ଅଛ ବହୁତ ବେଟର୍ ଅଛ। ନିଜକୁ ଆଗକୁ ନିଅ, ନିଜକୁ ଡେଭଲପ୍ କରିବା ପାଇଁ କିଛି ତା ସଲ୍ୟୁସନ୍ କାଢ଼ କି ଏଇ ପ୍ରୋବ୍ଲେମ୍ ହୋଇଛି, ଏଇ ସଲ୍ୟୁସନ୍ କଲେ ମୁଁ କେମିତି କ'ଣ ଆଗକୁ ଯିବି। ଓକେ, କେବେ ବି କାହା ସହିତ କମ୍ପେୟାର କରିନା। ଧର ମୁଁ ଉଦାହରଣ ଦେଉଛି, ଧର ଅପସନ୍ ଗୋଟେ ମଣିଷ ଅଛି ଏ, ଆଉ ଗୋଟେ ମଣିଷ ଅଛି ବି। ଏ ମଣିଷ ପାଖରେ କ'ଣ ଅଛି, 500 ଟଙ୍କା ଅଛି। ବି ପାଖରେ ଧରାଯାଉଛି 300 ଟଙ୍କା ଅଛି। ସେ 500 ଟଙ୍କାରେ ସିଏ ଖୁସି ଅଛି, ଇଏ 300 ଟଙ୍କାରେ ସିଏ ବହୁତ ଖୁସି ଅଛି। ସେଇ ଜାଗାରେ କେତେ କମ୍ପେୟାର କରିଦେଲା, ସେଇ 300 ଟଙ୍କା ବାଲା କମ୍ପେୟାର କରିଦେଲା, ନା ଭାଇ ତା ପାଖରେ 500 ଟଙ୍କା ଅଛି ଆଉ ମୁଁ। ତା'ପରେ ଦୁଇଟା ଦେଖ ଆସିବ ନିଜ ମନରେ, ଏକ ନମ୍ବର ଈର୍ଷା ଆସିବ, ଦୁଇ ନମ୍ବର ନିଜକୁ ଡାଉନ୍ ଫିଲ୍ ହେବ। ୟାର ତୁ ଯେତେ ଖଟୁଥାବି, ମୁଁ ଏତେ ଖଟୁଛି ଆହୁରି 200 ଦିନ ଭଲ ହେଇଥାନ୍ତି, କେବେ ବି ଖୁସି ହେଇପାରେନି। କିନ୍ତୁ ସେଇ ଜାଗାରେ ସେଇ 300 ଲୋକ ଭାବିବ, ମୋର ଭାଇ ମୁଁ ଏତିକିରେ ବହୁତ ଖୁସି ଅଛି, ମୁଁ କେମିତି ଆଗକୁ ଅନ୍ୟ ବାଟ ଦେଖିବି, ମୁଁ କେମିତି 500 ଟଙ୍କା 1000 ପର୍ଯ୍ୟାୟ ପହଞ୍ଚିବି, ମୋ ନିଜ ବାଟ ଦେଖିକି ନିଜ ମୋ ସୁରକ୍ଷିତ ସେଇ ଅନୁସାରେ ଆଗକୁ ଯିବାର। ତ ଏବେ ମୁଁ କହୁଛି ଆପଣଙ୍କୁ ଦୁଇ ନମ୍ବର କଥାଟି, ଯାହାକୁ ଶୁଣିଲା ପରେ ମୋର ବିଶ୍ୱାସ ଆପଣଙ୍କ ମନରୁ ଏସବୁ ତୁଳନା ଯେଉଁ କରିବା କଥା, ନିଜକୁ ଲୋ ଫିଲ୍ ହେଉଥିବା କଥାଟି ପୁରା 100% ଆପଣଙ୍କର ମନରୁ ହଟିଯିବ। ଶୁଣନ୍ତୁ, ଆପଣ ଯେଉଁ ସ୍ତରରେ ଅଛନ୍ତି ତା ଉପରୁ ନହେଲେ କିମ୍ବା ଉପରୁ ଆଗକୁ ନହେଲେ ଟିକିଏ ତଳକୁ ନାନ୍ତୁ ନା। ଉଦାହରଣ ଦେଉଛି, ଆପଣ ଭଲସେ ବୁଝିପାରିବେ, ଆପଣଙ୍କର ହାତ ଗୋଡ଼ ଅଛି, ଆଖି ମୁଣ୍ଡ ସବୁ ଅଛି, ଆପଣ ସବୁ କାମ କରିପାରୁଛନ୍ତି। ତାପରେ ବି ଆପଣ ଭାବୁଛନ୍ତି କ'ଣ, ମୋର ଆହୁରି ଅଧିକାର ସିଏ ଏମିତି କରିଗଲା, ଇଏ ଏମିତି କରିଗଲା, ନିଜକୁ ଦୁଃଖ ଦେଉଛନ୍ତି। କିନ୍ତୁ ସେଇ ଜାଗାରେ ଆପଣ ଟିକିଏ ତଳକୁ ଖସି ଯାଆନ୍ତୁ, ଯେଉଁମାନେ ଟ୍ରେନ୍ ଷ୍ଟେସନରେ ଭିକ ମାଗୁଛନ୍ତି, କିମ୍ବା ଯେଉଁମାନଙ୍କ ହାତ ଗୋଡ଼ ନାହିଁ ଟଙ୍କାଟେ 2 ଟଙ୍କା ପାଇଁ ଖରା ଶୀତରେ ପଡ଼ି 2 ଟଙ୍କା ଭିକ ମାଗୁଛନ୍ତି, ତ ସେମାନଙ୍କ ଜାଗାରେ ତୁମେ ଟିକେ ରହିକି ଭାବ ଟିକେ, ତୁମକୁ ତ ଭଗବାନ ଏତିକି ଦେଇଛନ୍ତି ନା, ତ ସେଥିପାଇଁ ଥରେ ଭଗବାନଙ୍କୁ ଉପରବାଲାଙ୍କୁ ଧନ୍ୟବାଦ ଦିଅ କି ତୁମମାନଙ୍କୁ ଏତେ ସକ୍ଷମ କରିଛନ୍ତି। ବାସ୍ ମୋ ଆଶା ଆପଣଙ୍କୁ ମୋର ଏହି ପଦେ କଥା ବହୁତ ଭଲ ଲାଗିଥିବ। ଯଦି ମୋ କଥା କିଛି ଭଲ ଲାଗିଥାଏ ମୋତେ ସପୋର୍ଟ ଦେଖାନ୍ତୁ, ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଯେ ମୁଁ କ'ଣ କଲେ ଆହୁରି ଭଲ ହେବ, ଆଉ କିମ୍ବା ଯଦି ମୋର କୌଣସି ଭୁଲ ହୋଇଥାଏ ଦୟାକରି ମୋତେ କ୍ଷମା କରିଦିଅନ୍ତୁ ଏବଂ ମୋତେ ସଜେସନ୍ ଦିଅନ୍ତୁ ମୁଁ କ'ଣ କଲେ ଆଗକୁ ଯିବି। ଏବଂ ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ, ଦେଖା ହେବ ଦ୍ୱିତୀୟ ନେକ୍ସଟ ଭିଡ଼ିଓରେ।